କେବେ ମିଳିବ ଘର, କେବେ ଆସିବ ନମ୍ବର, କେବେ ଆସିବେ VLW, ଏହାକୁ ନେଇ ଶଙ୍କାରେ କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ରଣସ୍ୱରପୁର ଗାଁର ବସନ୍ତ ମଳିକ। ତାଙ୍କ ନାଁରେ ଆସିଥିବା ଆବାସ ଯୋଜନାର ଘର ହୋଇଛି ହାଇଜାକ। ବିଡିଓ VLW PO ଓ ସରପଞ୍ଚଙ୍କ ଚକ୍ରାନ୍ତରେ ବସନ୍ତଙ୍କ ଘରକୁ ଅନ୍ୟ ଜଣଙ୍କୁ ଦିଆଯାଇଥିବାର ଅଭିଯୋଗ। 2018 ମସିହାରୁ ଘର ଖଣ୍ଡିଏ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବସନ୍ତ। ହେଲେ ବସନ୍ତଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଦେଖନ୍ତୁ ଏହି ଘରକୁ କେମିତି ଭଙ୍ଗା ଘରେ ପାଲ ପକାଇ ରହିଛନ୍ତି ବସନ୍ତଙ୍କ ପରିବାର। ଆଉ ଟଙ୍କା ଦେଇ ନ ପାରିବାରୁ ତାଙ୍କୁ ମିଳିପାରିନାହିଁ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସରକାରୀ ଦଳର ଲୋକ ଓ ସରକାରୀ ବାବୁମାନେ ବସନ୍ତ ମାଝୀଙ୍କ ନାମରେ ତାଙ୍କ ଘର କରିଦେଇଥିବା ଅଭିଯୋଗ। ପ୍ରଥମେ ଆବାସ ଯୋଜନାରେ ଯୁବ ବ୍ଲକ ସଭାପତି ଘର ହାତେଇବା ପରେ ଏବେ ପୁଣି ଜଣଙ୍କ ଘରକୁ ଅନ୍ୟ ଜଣଙ୍କୁ ଟେକି ଦେବା ନେଇ ବିବାଦକୁ ଆସିଛି କୋରେଇ ବ୍ଲକ। ଆଉ କୋରେଇ ବିଧାୟକ ଅଶୋକ ବଳଙ୍କ ଇଙ୍ଗିତରେ ଏପରି କାମ ଚାଲିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ବିଜେଡି ହୁଅ ନହେଲେ ଟଙ୍କା ଦିଅ, ତାହେଲେ ମିଳିବ ଘର, ଲାଞ୍ଚ ନାହିଁ ତ ଘର ନାହିଁ। ଦୁର୍ନୀତିର ଗନ୍ଥା ଘର ପାଲଟିଛି କୋରେଇ ନିର୍ବାଚନ ମଣ୍ଡଳୀ। ନମ୍ବର ପଡ଼ିଲେ ସେଇ ଏକା କଥା କହିଲେ ଯେ VLW ଯାଇ ତମ ଘର ପହଞ୍ଚିବେ ଆଉ ତମକୁ ଘର ଦେବା ବ୍ୟବସ୍ଥା କରେଇବେ। ତ ଚାଲିଗଲା ଦୀର୍ଘ 6-7 ମାସ ଚାଲିଗଲା। ତାପରେ ମୁଁ ପୁଣି ଯାଇ ପହଞ୍ଚିଲି, ସେଇ ଏକା କଥା କହିଲେ ଯେ ତମ ନମ୍ବର ଆସିଲେ VLW ଯାଇ ତମ ଘରେ ପହଞ୍ଚିବ। ତ ପୁଣି ବର୍ଷ ତଳେ ଗଲି, ତ ସେଇ କଥା କହିଲେ ତମ ନମ୍ବର ଆସିଲେ VLW ତମ ଘରେ ପହଞ୍ଚିବ। ତ 18ରୁ ଆସିକି 2020 ମସିହା ପର୍ଯ୍ୟନ୍ତ ହେଇଗଲା, ତ ଘର ମୋର ହେଇପାରିଲା ନାହିଁ। ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ଆମେ ସ୍କୁଲ ଆଶ୍ରୟ ନୁହଁ ପିଲା ଛୁଆଙ୍କୁ ଧରିକି। ସରକାରକୁ ଦାୟୀ କରିଛୁ, 80 ବର୍ଷ ହେଲାଣି ମୁଁ ବିଲକୁଲ ଆସିକି ଭତ୍ତା ପାଇନି। ତୁ 6-10 ଥର ଫର୍ମ ପକେଇନି, ସେ କହିଲେ ତୋର 3ଟା ପୁଅମାନେ କେହି ପୋଷୁନାହାନ୍ତି, ମୋତେ ଅନଉନାହାନ୍ତି। ଆମ ଆମ ବୁଢ଼ା ବୁଢ଼ୀ ଆସିକି ବୁଢ଼ିକି 70 ବର୍ଷ ହେଲାଣି, ମୋତେ 80 ବର୍ଷ ହେଲାଣି। ଯେମାନେ ପଇସା ଦେଇପାରୁଛନ୍ତି ସେମାନେ ପାଇପାରୁଛନ୍ତି, ଆଉ କିଏ ପାଉଛନ୍ତି? ବଡ଼ ବଡ଼ିଆ ପାଇପାରୁଛନ୍ତି, ଯେମାନେ ପଇସା ଲାଞ୍ଚ ଘୋଷ ଦେଇପାରିଲେ ସେମାନେ ପାଇପାରିଲେ। 20 ବର୍ଷରୁ ପୂର୍ବରୁ ଘର ପାଇଥିଲି, ଏବେ ଗୋଟେ ଟିକର ମୋ ଦ୍ୱାର ଘରେ ନଗେଇଛନ୍ତି। ବିଜୁ ପକ୍କା ଘର, ଘରେ ମୁଁ ନଥିଲି, ଘରେ ମାଇବେ ଥିଲେ ସେ କହିବେ ଆଉ। କେବଳ କୋରେଇ ନୁହେଁ, ଯାଜପୁର, ବିଞ୍ଝାରପୁର, ଧର୍ମଶାଳା, ବଡ଼ଚଣା, ସୁକିନ୍ଦା, ପରି ସବୁଠି ହୋଇଛି ବଡ଼ ଘୋଟାଲା। ଆବାସ ଯୋଜନାରେ ମିଳିଥିବା ଘରେ ଲାଗୁଛି ବିଜୁ ପକ୍କା ଘର ଲୋକ। ଥିଲାବାଲା ପାଇଛି ଘର ଆଉ ନଥିଲା ବାଲାକୁ ନାହିଁ। ଏ ଦୃଶ୍ୟ ହେଉଛି ଆବାସ ମହା କେଲେଙ୍କାରେ ହୋଇଥିବା ବଡ଼ଚଣା ଅଞ୍ଚଳର ଦୃଶ୍ୟ। ଅଭିଯୋଗ ପରେ ସ୍ଥିତି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ଆଉ ନଜର ପକାନ୍ତୁ ଏହି ଲୋଗୋ ଉପରେ, କେମିତି ଆବାସ ଯୋଜନାରେ ହୋଇଛି ମହା କେଳେଙ୍କାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଏହା ହେଉଛି ସିହା ଗ୍ରାମ ପଞ୍ଚାୟତର। ଏଠି ଆବାସ ଯୋଜନାର ବଡ଼ କେଳେଙ୍କାରୀ ଅଭିଯୋଗ ପରେ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିଛି। ଜଣେ ସ୍ଥାନୀୟ ଲୋକ କ'ଣ ଅଭିଯୋଗ କରୁଛନ୍ତି ଶୁଣନ୍ତୁ। ସେମାନଙ୍କୁ ସେ କଥା କହିଲି, କେନ୍ଦ୍ର ଟିମ୍ ଆସିକି ଘର ତଦନ୍ତ କଲେ, ମୁଁ ନିଜେ ଉପସ୍ଥିତ ଥିଲି, ମୋର ଫଟୋ ଉଠେଇ ଦେଇଗଲେ, ମୋ ଘର ଦେଖିଲେ ସେ ବୋର୍ଡ଼ ଫଟୋ ଉଠେଇ ଦେଲେ, ବୋର୍ଡ଼ ମରାହେଇଛି, ବୋର୍ଡ଼ ଫଟୋ ଉଠେଇ ଦେଲେ ନା କିଛି କହିଲେନି। ସେମାନେ ହିନ୍ଦୀରେ ବୁଝିପାରୁନାହାନ୍ତି, ଓଡ଼ିଆ ହିନ୍ଦୀରେ କ'ଣ କହିଗଲେ ଆମେ ବି କିଛି ଜାଣିପାରିଲୁନୁ। ସେ ତାଙ୍କୁ ଆମ ନେତା ଯାଇ କ'ଣ ବୁଝେଇଲେ, ସେ ତାଙ୍କୁ ବୁଝିକି ଗଲେ ସ୍ଥାନୀୟ ବିଜେଡ଼ି ନେତା, ସେ ତାଙ୍କୁ କ'ଣ ବୁଝେଇଲେ କ'ଣ କହିଲେ ଆମେ ଜାଣିପାରୁନୁ। ସେ ଶୁଦ୍ଧିଲେ କି ଆମକୁ ଗାଳି ଦେଲେ ଆମେ କିଛି ଜାଣିପାରିଲୁନୁ। ଆଜି ପର୍ଯ୍ୟନ୍ତ ମିଳିନି, ଲୋକ ବି 2-3 ତାଲା ପାଇକିରି ପାଇଛନ୍ତି, ଘର ଭଙ୍ଗା 2000 ଦେଇଥିଲେ, ଆଉ କିଛି ଏପଟେ ପାଲ ଟାଙ୍ଗିକି ରହି ମୁଁ ରହିଛି। ଆର୍ଥିକ ଅବସ୍ଥା ମୋର ଖରାପ, ଆଉ ଏମିତି ଭଙ୍ଗା ଘରେ ରହିଛି ଆଉ ପାଲ ଟଙ୍ଗା ହୋଇଛି। କେନ୍ଦ୍ରୀୟ ଟିମ୍ କାଲି ସନ୍ଧ୍ୟାରେ ଆମ ପଞ୍ଚାୟତ ଗସ୍ତ କରିଥିଲେ, ଆମେ ଦେଖିଲୁ 20-30 ବର୍ଷ ତଳେ ଘର ପାଇଥିବା ଲୋକଙ୍କ କାନ୍ଥରେ ଏ ବିଜୁ ପକ୍କା ଘର ଷ୍ଟିକର ମାରି ଗୋଟେ ଭୋଟ ରାଜନୀତି କରୁଛନ୍ତି। ଆମେ ଏ ବାବଦରେ ସ୍ଥାନୀୟ ନେତା ଆମର ବିଜେପି ନେତା ଅମର ନାୟକଙ୍କୁ ଜଣାଇଥିଲୁ। ସିଏ ମୋତେ କହିଲେ ତୁ ତୁରନ୍ତ ଫଟୋ ଉଠେଇ ଯେଉଁ ଏ ମୋ କାନ୍ଥରେ ଯାହା ରହିଛି ମୋତେ ଦିଅ। ମୁଁ ତାଙ୍କୁ ଫଟୋ ଉଠେଇ ଦେବାର ମାତ୍ର 6-7 ଘଣ୍ଟା ଭିତରେ ସେ କେନ୍ଦ୍ରୀୟ ଟିମ୍ର ବ୍ୟବସ୍ଥା କରିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରିଥିଲେ। ତେଣୁ କେନ୍ଦ୍ରୀୟ ଟିମ୍ ତଦନ୍ତ କରିଥିବାରୁ ମୁଁ ସ୍ଥାନୀୟ ବିଜେପି ନେତା ଅମର ନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧୁବାଦ ଜଣାଉଛି। ପ୍ରଶାସନିକ ଅଧିକାରୀ ସାଜିଛନ୍ତି ରାଜନୈତିକ ଦଳର ରିମୋଟ, ଯେମିତି ନଚାଉଛନ୍ତି ସେମିତି ନାଚୁଛନ୍ତି ଅଫିସର। ଆଉ ଗରିବ ଲୋକ ଯୋଜନାର ଫାଇଦା ପାଉନଥିବା ବେଳେ ସୁଫଳ ପାଉଛନ୍ତି ବଡ଼ ବଡ଼ିଆ। କୋରେରୁ ସନ୍ତୋଷ ମଲ୍ଲିକଙ୍କ ସହ ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ